ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମଣ୍ଡପରେ ଆଜିର କାର୍ଯ୍ୟକ୍ରମ। ଆଜି ଆମେ ବହୁତ ସୁନ୍ଦର ସୁନ୍ଦର ଟପିକ୍ରେ ଆଲୋଚନା କରିବା। ବର୍ତ୍ତମାନ ତ ସମୟ ଚାଲିଛି ଗୀତା ସାର ଉପରେ। ଚାଲନ୍ତୁ ଆଜି କେଉଁ ତିନିଟା ଟପିକ୍ ଉପରେ ଆମେ ଆଲୋଚନା କରିବା। ଭଗବାନ ଶ୍ରୀକୃଷ୍ଣ ଆଜି ଆମମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି। ପ୍ରଥମ, ବିଷୟମାନଙ୍କର ଚିନ୍ତା କଲେ ବିଷୟର ଆସକ୍ତି ହୋଇଥାଏ, ଆସକ୍ତିରେ ଇଚ୍ଛା ଉତ୍ପନ୍ନ ହୁଏ, ଆଉ ଇଚ୍ଛାରେ କ୍ରୋଧର ଉତ୍ପନ୍ନ ହୁଏ, ଆଉ କ୍ରୋଧର ବା କ୍ରୋଧରୁ ସମ୍ମୋହନ ଓ ଅବିବେକ ଉତ୍ପନ୍ନ ହୁଏ, ସମ୍ମୋହନରୁ ମନ ଭ୍ରଷ୍ଟ ହୁଏ। ମନ ଭ୍ରଷ୍ଟ ହେଲେ କ'ଣ ହେବ? ମନ ଭ୍ରଷ୍ଟ ହେବାରୁ ବୁଦ୍ଧିର ନାଶ ହୁଏ, ଓ ବୁଦ୍ଧି ନାଶ ହେଲେ ମଣିଷମାନଙ୍କର ପତନ ହୁଏ। ଦ୍ୱିତୀୟ ଲାଇନ୍ କ'ଣ ଆମେ ଆଲୋଚନା କରିବା? ହେ କୃତିନନ୍ଦନ, ସମୟର ପ୍ରୟତ୍ନ କରି ଜ୍ଞାନୀ ମନୁଷ୍ୟଙ୍କ ମନକୁ ବି ଚଞ୍ଚଳ ଇନ୍ଦ୍ରିୟ ବଳପୂର୍ବକ ହରଣ କରି ଦିଅନ୍ତି। ଯାହାର ଇନ୍ଦ୍ରିୟ ଆୟତରେ ଥାଏ ତାର ବୁଦ୍ଧି ସ୍ଥିର ରୁହେ। ଆଉ ତୃତୀୟ ଲାଇନ୍ ଆମେ କ'ଣ ଆଲୋଚନା କରିବା? ଶାନ୍ତିରେ ସବୁ ଦୁଃଖ ଅନ୍ତ ହୋଇଯାଏ, ଆଉ ଶାନ୍ତ ଚିତ୍ତ ମନୁଷ୍ୟଙ୍କ ବୁଦ୍ଧି ଶୀଘ୍ର ହିଁ ସ୍ଥିର ହୋଇ ପରମାତ୍ମାଙ୍କ ସହ ଯୋଡ଼ି ହୋଇଯାଏ। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା ପ୍ରଥମ ପଏଣ୍ଟରୁ। ଭଗବାନ କୃଷ୍ଣ ଆମମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି? ସେ କହୁଛନ୍ତି ଯଦି ବିଷୟମାନଙ୍କର ଚିନ୍ତା କଲେ ବିଷୟର ଆସକ୍ତି ହୋଇଥାଏ। ମନେ ରଖନ୍ତୁ ସେ କ'ଣ କହୁଛନ୍ତି, ସେ ବହୁତ ସୁନ୍ଦର ଟପିକ୍ କହୁଛନ୍ତି, ଆଉ ବହୁତ ଇଜିରେ ଆପଣ ବୁଝିପାରିବେ। ବହୁତ ଇଜିରେ ଆପଣ କେମିତି ବୁଝିବେ ନା, ସେ କହୁଛନ୍ତି ଆକ୍ଚୁଆଲି ଯଦି ଆପଣ ବିଷୟମାନଙ୍କର ଚିନ୍ତା କରିବେ, ମାନେ ଇନ୍ଦ୍ରିୟ ଲାଳସା, ଯଦି ଆପଣ ଇନ୍ଦ୍ରିୟ ବିଷୟରେ ମୋତେ କିଛି ମିଳୁ ବୋଲି ଆପଣ ଚିନ୍ତା କରିବେ, ସେ କିଛି ଖାଦ୍ୟ ରୂପରେ ହଉ, ସିଏ ସ୍ପର୍ଶ ହଉ, କିମ୍ବା ସେ ଗନ୍ଧ ହଉ, ସେ ଶ୍ରବଣ ହଉ, ସେ କୌଣସି ରୂପରେ ଯଦି ଆପଣ କିଛି ଏମିତି ଜିନିଷ ଚିନ୍ତା କରୁଛନ୍ତି ଯେଉଁଟା ଆପଣ କେବେ ନା କେବେ ଫିଲ୍ କରିଛନ୍ତି ବା ତାକୁ ଟେଷ୍ଟ କରିଛନ୍ତି, ଆଉ ଯଦି ଆଉଥରେ ଆପଣଙ୍କୁ ସେଇ ଜିନିଷ ଆଚିଭ୍ କରିବାକୁ ଇଚ୍ଛା ହେଉଛି ବା ସେଇ ଜିନିଷ ଫିଲ୍ କରିବାକୁ ଇଚ୍ଛା ହେଉଛି ବା ସେଇ ଜିନିଷ ଆହରଣ କରିବାକୁ ଇଚ୍ଛା ହେଉଛି ବା କୌଣସି ଇଚ୍ଛା ଅଛି ଆପଣଙ୍କର ଜୀବନରେ, ଆଉ ସେଇ ଜିନିଷଟା ଆପଣଙ୍କ ପାଖରେ ନାହିଁ, ଆଉ ସେଇ ଜିନିଷ ଉପରେ ଯଦି ଆପଣ ଲାଳସା କରୁଛନ୍ତି, ତାହେଲେ କ'ଣ କ'ଣ ହେବ ସେ କହୁଛନ୍ତି। ମାନେ ଇନ୍ଦ୍ରିୟ ଯଦି ଆମ ଭିତରେ ବହୁତ ବେଶୀ ପ୍ରଖର ହେଇଯିବ ତାହେଲେ ଆମର କ'ଣ ହେବ, ପ୍ରଫିଟ୍ ହେବ ନା ଲସ୍ ହେବ, ସେ କଥା ସେ କହୁଛନ୍ତି। ବିଷୟମାନଙ୍କ ଚିନ୍ତା କଲେ ବିଷୟର ଆସକ୍ତି ହୋଇଥାଏ, ଆସକ୍ତିରେ ଇଚ୍ଛା ଉତ୍ପନ୍ନ ହୁଏ। ଆସକ୍ତି ହେଲେ କ'ଣ ହେବ, ଇଚ୍ଛା ହେବ ସେ ଜିନିଷକୁ ଯିବା ପାଇଁ ବା ସେଠି ଖାଇବା ପାଇଁ ବା ସେଠି ଟଚ୍ କରିବା ପାଇଁ, ସେଇଟା ଫିଲ୍ କରିବା ପାଇଁ, ସେଇଟା ଶୁଣିବା ପାଇଁ, ସେଇଟା ନିଜ ଅଣ୍ଡରରେ ଆଣିବା ପାଇଁ, ହଁ ବା ତା ପାଖରେ ଯିବା ପାଇଁ, ସେମିତି ଇଚ୍ଛା ହେବ ଆମ ଭିତରେ। ଯଦି ଏମିତି ଇଚ୍ଛା ଉତ୍ପନ୍ନ ହୁଏ ଆମ ଭିତରେ, ତାହେଲେ ଇଚ୍ଛା ଉତ୍ପନ୍ନ ହେଲେ କ'ଣ ହେବ, ଆଉ ଇଚ୍ଛାରେ କ୍ରୋଧର ଉତ୍ପନ୍ନ ହୁଏ। ଇଚ୍ଛାରୁ କାହିଁକି କ୍ରୋଧ ଉତ୍ପନ୍ନ ହୁଏ? ଦେଖନ୍ତୁ, ଇଚ୍ଛାରୁ ହିଁ ସବୁବେଳେ ମନେ ରଖନ୍ତୁ କ୍ରୋଧରୁ ଉତ୍ପନ୍ନ ହୁଏ, କାରଣ ଯଦି ଇଚ୍ଛାଟା ପୂରଣ ହେଇଗଲା ତାହେଲେ ତ ଆପଣ ସେ କଥା ଭୁଲି ଯାଉଛନ୍ତି। ଯେମିତି ଆପଣଙ୍କ ପାଟିରେ ବର୍ତ୍ତମାନ ବହୁତ ଦାନ୍ତ ଅଛି, ତାର ଭ୍ୟାଲ୍ୟୁ ଆପଣ ବୁଝୁନାହାନ୍ତି, ବା ଆପଣ ଘରେ ଯେଉଁମାନେ ଅଛନ୍ତି ସେମାନେ ବଞ୍ଚିଛନ୍ତି ତାଙ୍କ ଭ୍ୟାଲ୍ୟୁ ବି ଆପଣ ବୁଝୁନାହାନ୍ତି। ସେମାନେ ଯେତେ ମରିଯିବେ ତାଙ୍କ ଗୋଡ଼ ତଳେ ପଡ଼ିକି ଆପଣ କାନ୍ଦିବେ, ବର୍ତ୍ତମାନ ତ ଗୋଡ଼ କାହାକୁ ଛୁଇଁବାକୁ ଭଲ ଲାଗୁନି ଆପଣଙ୍କୁ, ହଁ ସେତେବେଳେ ଆପଣଙ୍କ ଘରେ କମ୍ ଫିଲ୍ ହେବ, ବା ଯେଉଁ ଜିନିଷ ଆପଣଙ୍କ ପାଖରେ ଅଛି, ଯେମିତି ଦାନ୍ତ ମୁଁ କହିଲି, ଦାନ୍ତ ଯେତେବେଳେ ଚାଲିଯିବ ସେତେବେଳେ ଆପଣ ବୁଝିବେ ଦାନ୍ତର ଭ୍ୟାଲ୍ୟୁ କ'ଣ, ବାର ବାର ଯିବ ସେଠି ଯିବ, ଯେତେବେଳେ ସବୁ ଦାନ୍ତ ପଡ଼ିଯିବ ସେତେବେଳେ ଆପଣ କ'ଣ କରିବେ ଭାବନ୍ତୁ। ସବୁବେଳେ ସେ କଥା ଚିନ୍ତା କରିବେ, ଯେଉଁମାନେ ଚନ୍ଦା ହେଇଯାଆନ୍ତି ସେମାନେ ତାଙ୍କ ଚୁଟି କଥା ଚିନ୍ତା କରନ୍ତି, ଯେଉଁମାନେ ଚୁଟି ଅଛି ସେମାନେ ମୋଟେ ଚୁଟି କଥା ଚିନ୍ତା କରନ୍ତିନି, ସେ ସେଇ କଥା ହିଁ କହୁଛନ୍ତି। ହଁ ଯେ ଦେଖନ୍ତୁ, ଗୋଟେ ଜିନିଷ ଯଦି ମୋ ପାଖରେ ଅଛି ବା ତାର ମୁଁ ଭ୍ୟାଲ୍ୟୁ ବୁଝୁନି, ଆଉ ଯେଉଁ ଜିନିଷଟା ନାହିଁ ତା ପଛରେ ମୁଁ ପୁରା ପାଗଳା, ଏମିତି ତ ହୁଏ। ଆଉ ସେଇଟା ଯେତେବେଳେ ମୁଁ ଆଚିଭ୍ କରିଦେବି ସେତେବେଳେ ବି କେଉଁ ଖୁସିଟା ମିଳିଯିବ? ଖୁସିଟା ଯଦି କିଛି ସମୟ ପାଇଁ ଖୁସି ମିଳେ ପୁଣି ସେ ଚାଲିଯିବ, ପୁରୁଣା ହେଇଗଲା, ତାକୁ ଆମେ ମୋଟ ଅନେଇବୁନି। ହଁ କିନ୍ତୁ ତା ପଛରେ ଆମେ କେତେ ପରିଶ୍ରମ କରିକି ତାକୁ ଆଚିଭ୍ କରିଥାଉ। ଯଦି ସେଇଟା ଆଚିଭ୍ ନ କଲୁ ତାହେଲେ ଆମ ଭିତରେ କ୍ରୋଧ ଆସିବ, କାହା ପ୍ରତି କ୍ରୋଧ ଆସିବ, କେତେବେଳେ କେତେ ଭାଗ୍ୟ ଉପରେ କ୍ରୋଧ ଆସିବ, କେତେ କେତେବେଳେ ନିଜର ବଂଶ ଉପରେ କ୍ରୋଧ ଆସିବ, କେତେବେଳେ ବାପା ମାଆଙ୍କ ଉପରେ କ୍ରୋଧ ଆସିବ,
ତାଙ୍କ ପାଖରେ ଯଦି ପଇସା ଥାଆନ୍ତା ବା ମୁଁ ନିଜ ଭାଗ୍ୟ ଉପରେ କାରଣ ନିଜେ ମୁଁ ଯଦି ଭଲ ଇନକମ୍ କରିଥାନ୍ତି ଭଲ ପାଠ ପଢ଼ିଥାନ୍ତି ତାହେଲେ ମୁଁ ଏଇଟା ଆଚିଭ୍ କରିଦେଇଥାନ୍ତି, କାର୍ଟା ହଉ ବାଇକ୍ଟା ହଉ ଏ ଟଙ୍କା ହଉ ବ୍ୟାଙ୍କ ବାଲାନ୍ସ ହଉ ବା କିଛି ବି ହଉ ମୁଁ ଏଗୁଡ଼ା ସବୁ ଆଚିଭ୍ କରିଦେଇଥାନ୍ତି। ହଁ ସୋ ନିଜ ଉପରେ ମଧ୍ୟ କ୍ରୋଧ ଆସିବ, ଆଉ କେବେ କେବେ ଗଭର୍ଣ୍ଣମେଣ୍ଟ ଉପରେ କ୍ରୋଧ ଆସିବ, ଗଭର୍ଣ୍ଣମେଣ୍ଟ ଖରାପ ବୋଲି ଆମକୁ ଡେଭଲପମେଣ୍ଟ ହଉନି ସମଥିଙ୍ଗ ବା ଅନ୍ୟ ଲୋକ ଉପରେ କ୍ରୋଧ ଆସିବ, କିନ୍ତୁ ମୁଁ ଆଚିଭ୍ କରିପାରୁନି ସେଥିପାଇଁ ଅନ୍ୟ ଲୋକ ଦାୟୀ, କ୍ରୋଧ କିନ୍ତୁ ଆସିବ କାରଣ ମୁଁ ସେ ଜିନିଷଟା ପାଇବାକୁ ଚାହୁଁଛି, ବାର ବାର ସେ ବିଷୟରେ ଚିନ୍ତା କରୁଛି। ସେ କହୁଛନ୍ତି ଫାଷ୍ଟ ତ ଚିନ୍ତା କରୁଛନ୍ତି, କହୁଛନ୍ତି ଫାଷ୍ଟ ଯଦି ତମେ ଚିନ୍ତା କରିବ ବିଷୟ ବା କୌଣସି ଗୋଟେ ଟପିକ୍ ଉପରେ ତମେ ଯଦି ଚିନ୍ତା କଲ ତାହେଲେ କ'ଣ ହବ, ଆସକ୍ତି ହେଇଥାଏ ସେ ବିଷୟରେ। ଫାଷ୍ଟ ଆମର ଚିନ୍ତା ହିଁ ଇମ୍ପୋର୍ଟାଣ୍ଟ, ତାମାନେ ଆମେ କ'ଣ ଦେଖୁଛୁ ତା ଚିନ୍ତା ଆଗରେ ସବୁବେଳେ ମନେ ରଖନ୍ତୁ, କ'ଣ ଦେଖୁଛୁ ଆମେ, ଯାହା ଆମେ ଦେଖୁଛୁ ତା ଉପରେ କଣ୍ଟ୍ରୋଲ କରିବା କଥା, ଯାହା ଆମେ ଭାବୁଛୁ ତା ଉପରେ କଣ୍ଟ୍ରୋଲ କରିବା କଥା, ନହେଲେ ପତନ ହବ। ସେ ସେଇ କଥା ହିଁ କହୁଛନ୍ତି, ସେ କହୁଛନ୍ତି ତାପରେ କ୍ରୋଧ ଉତ୍ପନ୍ନ ହୁଏ, କ୍ରୋଧରୁ ପୁଣି କ'ଣ ଉତ୍ପନ୍ନ ହୁଏ, ସମ୍ମୋହନ ଓ ଅବିବେକ ଉତ୍ପନ୍ନ ହୁଏ। କ୍ରୋଧ ଗୋଟେ ଏମିତି ଗୋଟେ ଜିନିଷ ଯାହା ପାଖରେ କ୍ରୋଧ ଆସିଯାଏ, କ୍ରୋଧ ହେଉଛି ଅବିବେକୀ, ଅବିବେକ ଗୋଟେ ତାର ମାନେ ଯାହା ବିଷୟରେ ଆପଣ ଯଦି ବହୁତ ରାଗି ଯାଇଛନ୍ତି ଆପଣଙ୍କ ବିବେକ କାମ କରିବ, କେଉଁ ଲୋକ କ'ଣ କହିବା କଥା ଆପଣ କହିପାରିବେ, ଭୁଲ ଭାଲ କହିବେ ତାଙ୍କୁ, ଏମିତି ସମ୍ମୋହନ ହେଇଯାଇଥିବେ ଯେ ନାଇଁ ଏଇଟା ହିଁ ଠିକ, ଏଇ ରାସ୍ତାରେ ଯିବା କଥା କିନ୍ତୁ ମୁଁ ଯାଇପାରୁନି ବା ଏଇଟା ହିଁ ଆଚିଭ୍ କରିବା କଥା ମୁଁ ଆଚିଭ୍ କରିପାରୁନି, ଭିତରେ ରାଗ ବହୁତ ହେଇଯାଇଛି। ରାଗରୁ କ'ଣ ହେଲା, ଅବିବେକ ଆପଣଙ୍କ ଭିତରେ ଆସିଯିବ, କାହାକୁ କ'ଣ କହିବା କଥା ଆପଣ ବୁଝିପାରିବେନି। ଆଉ ଗୋଟେ ଜିନିଷ, ଆପଣ ଯେତେବେଳେ କାହାକୁ କିଛି ଖରାପ କଥା କହିଦେଉଛନ୍ତି, କହିବା ଉଚିତ ନୁହେଁ କିନ୍ତୁ କହିଦେଉଛନ୍ତି, ମନେ ରଖନ୍ତୁ ଆପଣଙ୍କ ମନଟା ଖରାପ ଅଛି ବୋଲି ଆପଣ କହିଦେଉଛନ୍ତି, ମନ ଶାନ୍ତ କରିବା ବହୁତ ରାସ୍ତା ଅଛି, ଚକୋଲେଟ୍ ଖାଇଦିଅନ୍ତୁ ମନ ଶାନ୍ତି ହେଇଯିବ, କମେଡ଼ି ଦେଖିଦିଅନ୍ତୁ ମନ ଶାନ୍ତି ହେଇଯିବ, କିନ୍ତୁ ସେଇ ଟାଇମ୍ରେ ଆପଣ ଯଦି ରାଗିକି ତାଙ୍କୁ କିଛି କହିଦେଉଛନ୍ତି ତାହେଲେ ମନେ ରଖନ୍ତୁ ଗୋଟେ ରିଲେସନ୍ ଭାଙ୍ଗି ଯାଉଛି ଯଦି ବା ଗୋଟେ ଲୋକର ହୃଦୟ ଭାଙ୍ଗି ଯାଉଛନ୍ତି ସେ ଆଉ ଯୋଡ଼ି ହେବନି, କିନ୍ତୁ ମନଟାକୁ ଜଲ୍ଦି ଶାନ୍ତ କରିହେବ, କିନ୍ତୁ ଗୋଟେ ରିଲେସନ୍ ଯୋଡ଼ିବାକୁ ବହୁତ ବର୍ଷ ପୁଣି ତପସ୍ୟା କରିବାକୁ ପଡ଼ିବ ହେଲା। ସେ ଏଇ କଥା କହୁଛନ୍ତି, ଅବିବେକରୁ ଆପଣ ବହୁତ କଥା ତାଙ୍କୁ କହିଦେବେ, ଅନ୍ୟ ଲୋକ ଉପରେ ଗାଳି କରିଦେବେ, ଯାହା ଗାଳି ଆପଣଙ୍କୁ ଖାଇବା ଯୋଗ୍ୟ ନାହିଁ ତା ଉପରେ ମଧ୍ୟ ଆପଣ ରାଗିଯିବେ ହେଲା, ସେମିତି କହୁଛନ୍ତି। ଆଚ୍ଛା, ସମ୍ମୋହନରୁ ମନ ଭ୍ରଷ୍ଟ ହୁଏ, ତାମାନେ ଯେଉଁମାନେ ଏମିତି କରୁଛନ୍ତି ତାଙ୍କ ମନ ଭ୍ରଷ୍ଟ ନା ଆଉ କ'ଣ ଭଲ, ସେମାନେ କ'ଣ କହୁଛନ୍ତି କାହାକୁ କହୁଛନ୍ତି ସେ କ'ଣ ଜାଣିପାରୁଛନ୍ତି, ଭ୍ରଷ୍ଟ ମନ ହେଇଗଲେ ମାନେ ଖରାପ ମନ ହେଇଗଲେ ମାନେ ମାନେ ପୁରା ଭେଜାଲ ମନ ହେଇଗଲେ ମାନେ ଆପଣ କ'ଣ ହବ, ପୁଣି ମନ ନଷ୍ଟ ହେବାରୁ କ'ଣ ହୁଏ, ବୁଦ୍ଧିର ନାଶ ହୁଏ, ଆପଣଙ୍କ ବୁଦ୍ଧିଟା ଖରାପ ହେଇଯିବ, ବୁଦ୍ଧି ନାଶ ହେଇଯିବ, ବୁଦ୍ଧି ମୋଟେ କାମ କରିବନି ପରଫେକ୍ଟଲି, ଇନ୍ଦ୍ରିୟ ବହୁତ ଯେତେବେଳେ ଜାଗ୍ରତ ହେଇଯିବ ବୁଦ୍ଧି ଆକ୍ଚୁଆଲି କାମ କରେନି, କେଉଁ ଟାଇମ୍ରେ କ'ଣ କାମ କରିବା କଥା କେଉଁ ଟାଇମ୍ରେ କ'ଣ କହିବା କଥା ସେଇ ବିଷୟରେ ଆପଣ ଖାଲି ନନ୍ଷ୍ଟପ୍ ଚିନ୍ତା କରିବେ, ଯେତେ ପର୍ଯ୍ୟନ୍ତ ଇନ୍ଦ୍ରିୟକୁ ଆପଣ ଆଣିକି ସେଇଟା ଚଖେଇ ନାହାନ୍ତି ବା ସେଇଟା ଦେଇନାହାନ୍ତି। ମନେ ରଖନ୍ତୁ ଏଇସବୁ ଏମିତି ହୁଏ, ଆଉ ଲାଷ୍ଟ କ'ଣ ହବ, ବୁଦ୍ଧିର ନାଶ ହେଲେ ମଣିଷମାନଙ୍କର ପତନ ହୋଇଥାଏ। ଭଗବାନ କୃଷ୍ଣ ଭାରି ବଢ଼ିଆ କଥା କହୁଛନ୍ତି ନା, ତାହେଲେ ଆମର ପତନ ହେଇଯିବ, କାହିଁକି ପତନ ହବ, ଫାଷ୍ଟ ହେଉଛି ଆମର ଇନ୍ଦ୍ରିୟରୁ ବା ଆମର କିଛି ଆଶାରୁ ଆମକୁ ଏତେ କିଛି କାଣ୍ଡର ରାସ୍ତା ଦେଇକି ଆମେ ଗତି କରିବା ଆମେ ଜାଣି ବି ପାରୁନଥିବା, ଆମ ସାଙ୍ଗରେ ଆଜି ପର୍ଯ୍ୟନ୍ତ ବି ହେଇଆସୁଛି କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ଜାଣୁନଥିଲେ, କିନ୍ତୁ ଆଜି ଭଗବାନ କୃଷ୍ଣ କହୁଛନ୍ତି ବୋଲି ଆମେ ବୁଝିପାରୁଛୁ ହେଲା। ସେଥିପାଇଁ ଆମେ କହୁଥିଲି, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼େ ଗୀତା ହେଲା। ତାହେଲେ ୟା ପରେ ପୁଣି ସଲ୍ୟୁସନ୍ ପୁଣି କ'ଣ ବାହାରୁଛି, ସେକେଣ୍ଡ ଲାଇନ୍ରେ ସଲ୍ୟୁସନ୍ ସେ ଦେଉଛନ୍ତି, ହେ କୃତିନନ୍ଦନ ସମୟର ପ୍ରୟତ୍ନ କରି ଜ୍ଞାନୀ ମନୁଷ୍ୟଙ୍କ ମନକୁ ବି ଚଞ୍ଚଳ ଇନ୍ଦ୍ରିୟ ବଳପୂର୍ବକ ହରଣ କରିଦିଅନ୍ତି, ଯାହାର ଇନ୍ଦ୍ରିୟ ଆୟତରେ ଥାଏ ତାର ବୁଦ୍ଧି ସ୍ଥିର ରୁହେ। ସେଇଠି ସେଇ କଥା ହିଁ କହୁଛନ୍ତି, ବୁଦ୍ଧି ସ୍ଥିର କେମିତି ରହିବ, ସେ କହୁଛନ୍ତି ଏତେ ଜ୍ଞାନୀ ହୁଅନ୍ତୁ ନା କାହିଁକି ଆପଣ, କେବଳ ମାତ୍ର ଆଧ୍ୟାତ୍ମିକ ଜ୍ଞାନ ହିଁ କୁହାଯାଉନି, ଯେତେ ଆପଣ ନିଜକୁ ନଲେଜେସ୍ ଭାବନ୍ତୁ, ଯେତେ ଆପଣ ଜ୍ଞାନୀ ହୁଅନ୍ତୁ ନା କାହିଁକି, କେଉଁଟା କରିବା କଥା ଆଉ କେଉଁଟା ନ କରିବା କଥା ଆପଣ ଯଦି ଜାଣିଛନ୍ତି ଏକୁ ଜ୍ଞାନୀ କୁହାଯାଏ ହେଲା। ଆପଣ ଯେତେ ଜ୍ଞାନୀ ହୁଅନ୍ତୁ ନା କାହିଁକି, କିନ୍ତୁ ଆପଣଙ୍କର ମନକୁ ଏ ଚଞ୍ଚଳ ଇନ୍ଦ୍ରିୟ ହରଣ କରିଦେବ, ସିଏ ପୁରା ଅବିଚଳ କରିଦେବ, ଆପଣଙ୍କ ଭିତରେ ପୁରା ଅବିଚଳିତ ହେଇଯିବେ, ଆପଣ କ'ଣ କରୁଛନ୍ତି କ'ଣ ଖାଉଛନ୍ତି କ'ଣ କରୁଛନ୍ତି କିଛି ଜାଣିପାରିବେନି, ଯେତେ ଆପଣ ଜ୍ଞାନୀ ହୁଅନ୍ତୁ ନା କାହିଁକି, ଯେତେବେଳେ ଇନ୍ଦ୍ରିୟ ସିଏ ବହୁତ ପାୱାର ହେଇଯିବ, ଇନ୍ଦ୍ରିୟ ଯେତେବେଳେ ଚେତି ଉଠିବ ଚେଇ ଉଠିବ, ହଁ ସେତେବେଳେ ଆପଣ ଯାହା ବି କଲେ ତାକୁ ଆପଣ ଆୟତ୍ତରେ ରଖିପାରିବେନି, ହଁ ଆପଣଙ୍କୁ ବାଧ୍ୟ ସେ ଜିନିଷ କରିବାକୁ, ସେଇ କଥା ସେ କହୁଛନ୍ତି, ହେ କୃତିନନ୍ଦନ ସମୟର ପ୍ରୟତ୍ନ କରି ଜ୍ଞାନୀ ମନୁଷ୍ୟଙ୍କ ମାନଙ୍କୁ ବି ଚଞ୍ଚଳ ଇନ୍ଦ୍ରିୟ ବଳପୂର୍ବକ ହରଣ କରିଦିଅନ୍ତି, ତାଙ୍କ ବୁଦ୍ଧିକୁ ହରଣ କରିଦେବେ, ଇନ୍ଦ୍ରିୟମାନେ ହରଣ କରିଦେବେ, ଆପଣ କିଛି ଦୋଷନି, ଇନ୍ଦ୍ରିୟମାନେ ଏତେ ପାୱାରଫୁଲ୍ ହେଇଯାଆନ୍ତି ହେଲା। ଯାହାର ଇନ୍ଦ୍ରିୟ ଆୟତ୍ତରେ ଥାଏ ତାର ବୁଦ୍ଧି ସ୍ଥିର ରୁହେ,
ସେ କହୁଛନ୍ତି ଯିଏ ଇନ୍ଦ୍ରିୟମାନଙ୍କୁ ଆୟତ୍ତରେ ରଖିପାରୁଛି ତାର ବୁଦ୍ଧି ସବୁବେଳେ ସ୍ଥିର ରହିବ, ଯାହାର ବୁଦ୍ଧି ସ୍ଥିର ରହିବ ତାର କ'ଣ ହବ, ଶାନ୍ତି ପାଇବ ସବୁବେଳେ ନା, ତାକୁ ଅବିଚଳିତ ସବୁବେଳେ ଲାଗିବନି, କିଛି ମାଇନସ୍ ମାଇନସ୍ ଲାଗିବନି, ହଁ ବା ଏଇଟା ମିଳିଗଲେ ମୋତେ ଖୁସି ମିଳିଯିବ। ଦେଖନ୍ତୁ ବାର ବାର କହୁଛି, ଯଦି ସେଇ ଜିନିଷଟା ମିଳିଗଲା ତାହେଲେ ବି ଆପଣ କିଛି ସମୟ ପାଇଁ ଖୁସି ଲାଗିବ, ତାପରେ ଏଇଟା ନର୍ମାଲ ଲାଇଫ୍ରେ ଅଙ୍ଗ ହେଇଯିବ, ଆପଣ ଭୁଲିଯିବେ ଯାହା ଅଛି ଆପଣଙ୍କ ପାଖରେ, ତାହାର ଖୁସି ତ ଆପଣ ମୋତେ ନେଇ ହିଁ ପାରୁନାହାନ୍ତି ନା। ସେଥିପାଇଁ ଥାର୍ଡ ଲାଇନ୍ରେ ସେ ସେଇ କଥା କହୁଛନ୍ତି, ଥାର୍ଡ ଲାଇନ୍ ଆମେ ଆଲୋଚନା କରିବା, ସେଇ କଥା ହିଁ ଆଲୋଚନା କରିବା। ହଁ ଆପଣ ଖୁସି ଯାହା ଅଛି ଆପଣଙ୍କ ପାଖରେ ତାର ଖୁସି ଆପଣ ନେଇପାରୁନାହାନ୍ତି, ଆଉ ଯାହା ନାହିଁ ତା ପାଇଁ ଆପଣ ଦୁଃଖ କରୁଛନ୍ତି, ସେଇ କଥା ସେ କହୁଛନ୍ତି ଥାର୍ଡ ଲାଇନ୍ରେ। କ'ଣ କହୁଛନ୍ତି ପୁଣି ଦୁଇଟାକୁ ମିଶିବାକୁ ପଡ଼ିବ, ଶାନ୍ତିରେ ସବୁ ଦୁଃଖ ଅନ୍ତ ହୋଇଯାଏ, ଆଉ ଶାନ୍ତ ଚିତ୍ତ ମନୁଷ୍ୟଙ୍କ ବୁଦ୍ଧି ଶୀଘ୍ର ହିଁ ସ୍ଥିର ହୋଇ ପରମାତ୍ମାଙ୍କ ସହ ଯୋଡ଼ି ହୋଇଯାଏ। ସେ କଥା ଲାଷ୍ଟ ଲାଇନ୍ରେ ସେ କହୁଛନ୍ତି, ସେକେଣ୍ଡ ଲାଇନ୍ କଥା ହିଁ ଥାର୍ଡ ଲାଇନ୍ରେ ହିଁ କହୁଛନ୍ତି ସେ। ସେ କହୁଛନ୍ତି ଶାନ୍ତିରେ ଯଦି ଆପଣ ଅଛନ୍ତି, ଶାନ୍ତିରେ ସବୁ ଦୁଃଖ ଅନ୍ତ ହୋଇଯାଏ। ସବୁ ଦୁଃଖର ଅନ୍ତ କେମିତି ହବ, ସବୁ ଇନ୍ଦ୍ରିୟ ନାଶ ହେଇଯିବ, ସବୁ ଆପଣଙ୍କ ଆସ୍ପେକ୍ଟ ଯାହା ଇଚ୍ଛା ଅଛି ଅପୂରଣୀୟ ବା ଆପଣ ତାକୁ ପୂରଣ କରିପାରିବେନି, ଯଦି ଆପଣ ସକ୍ଷମ ଥାନ୍ତେ ପୂରଣ କରିଦେଇଥାନ୍ତେ, ସକ୍ଷମ ନାହାନ୍ତି ବୋଲି ଆପଣ କରିପାରୁନାହାନ୍ତି, ଆପଣ ଅନ୍ୟ ଲୋକକୁ ବ୍ଲେମ୍ ଦେଉଛନ୍ତି, କେତେବେଳେ ଭାଗ୍ୟକୁ ବ୍ଲେମ୍ ଦେଉଛନ୍ତି, କେତେବେଳେ ଭଗବାନଙ୍କୁ ବ୍ଲେମ୍ ଦେଉଛନ୍ତି, ଆପଣ ଅଶାନ୍ତିରେ ଅସ୍ଥିର ଭାବରେ ରହୁଛନ୍ତି, କିନ୍ତୁ ଏସବୁ ସ୍ଥିର କେମିତି ହବ, ଶାନ୍ତିରେ ସବୁ ଦୁଃଖ ଅନ୍ତ ହୋଇଯାଏ, ଆଉ ସଚିତ ଆଉ ଶାନ୍ତ ଚିତ୍ତ ମନୁଷ୍ୟଙ୍କ ବୁଦ୍ଧି ଶୀଘ୍ର ହିଁ ସ୍ଥିର ହୋଇ ପରମାତ୍ମାଙ୍କ ସହ ଯୋଡ଼ି ହୋଇଯାଏ। କହୁଛନ୍ତି ଶାନ୍ତ ଚିତ୍ତ ରୁହନ୍ତୁ, କେମିତି ରହିବେ ଶାନ୍ତିରେ, ରହିବେ ଶାନ୍ତିରେ କେମିତି ରହିବେ, ଶାନ୍ତିରେ ରହିଲେ କ'ଣ ହବ, ପରମାତ୍ମାଙ୍କ ସହିତ ଆପଣ ଯୋଡ଼ି ହେଇକି ରହିବେ ଏନି ଟାଇମ୍, କେମିତି ରହିବ, ଯାହା ଆପଣଙ୍କ ପାଖରେ ଅଛି, ଯାହା ଆପଣଙ୍କ ପାଖରେ ଅଛି ତାର ଭ୍ୟାଲ୍ୟୁ ଆପଣ ଯେତେବେଳେ ଜାଣିବେ, ଆପଣ ଦାନ୍ତର ଭ୍ୟାଲ୍ୟୁ, ଆପଣ ପରିବାରର ଭ୍ୟାଲ୍ୟୁ, ଆପଣଙ୍କ ପାଖରେ ଯେତିକି ଅର୍ଥ ଅଛି ତାର ଭ୍ୟାଲ୍ୟୁ, ଆପଣ ଶରୀରର ଭ୍ୟାଲ୍ୟୁ, ଦେଖନ୍ତୁ ଶରୀର ଆଉ ଅର୍ଥ ଗୋଟେ ଏମିତି ଜିନିଷ, ସେ ଆଜି ଅଛି ତାର ଘମଣ୍ଡ କରନ୍ତୁ ବା ତାକୁ ଗର୍ବ କରନ୍ତୁନି, କାରଣ ବହୁତ ଜଲ୍ଦି ହିଁ ରୋଗ ମାଡ଼ି ଆସେ, ରୋଗ କେତେ ଜଲ୍ଦି ମାଡ଼ି ଆସିବ, କେଉଁ ରୋଗ କାହାକୁ ମାଡ଼ି ଆସିବ ସେ ଠିକ୍ ନୁହେଁ, ଠିକ୍ ସେମିତି ରୋଗ ମାଡ଼ି ଆସିଲେ ଆପଣ ଗରିବ ହିଁ ହେଇଯିବେ। ବହୁତ ଟଙ୍କା ଆପଣଙ୍କ ପାଖରେ ଯେତେ ଥାଉ ନା କାହିଁକି, ଏମିତି ଏମିତି ରୋଗ ଆସିବ ଆପଣ ଗରିବ ହେଇଯିବେ, ସେଥିପାଇଁ ସବୁବେଳେ ଆପଣଙ୍କ ପାଖରେ ଯାହା ଅଛି ତାହାର ମଜା ନିଅନ୍ତୁ। ଆଜି ଡେଟ୍ରେ ଆପଣଙ୍କ ପାଖରେ ଯାହା ଅଛି, ଅନ୍ୟମାନଙ୍କ ପାଖରେ ତାହା ନାହିଁ ନା, ତାହାର ମଜା ନିଅନ୍ତୁ, ଯାହା ଯାହା ଭଗବାନ ଆପଣଙ୍କୁ ଜୀବନସାରା ଦେଇଛନ୍ତି ତାର ମଜା ନିଅନ୍ତୁ, ଏଗୁଡ଼ା ଯେତେ ମଜା ନେବେ ଆପଣ ଶାନ୍ତିରେ ରହିବେ, ଖୁସିରେ ରହିବେ, ମାନେ ପଜିଟିଭ୍ ଜିନିଷ ଯଦି ଚିନ୍ତା କରିବେ ମୋତେ କ'ଣ କ'ଣ ମିଳିଛି, ତାହେଲେ ଆପଣ ଶାନ୍ତିରେ ରହିବେ, ଆଉ ଯେଉଁ ଯେଉଁ ଜିନିଷ ମିଳିନି ମାନେ ୟାର ଉପଯୁକ୍ତ ମୁଁ ନୁହେଁ ବୋଲି ମୋତେ ମୋ ପାଖରେ ଆସିନି, ଯଦି ଉପଯୁକ୍ତ ହେଇଯିବି ତାହେଲେ ମୋ ପାଖରେ ଆସିବ, ଆସିଗଲେ ମୋତେ ଗୋଟେ ବିରାଟ ବଡ଼ ଖୁସି ମିଳିଯିବ ସେମିତି ନୁହେଁ, ସେ ବି ଆସିକି ଚାଲିଯିବ, ଆପଣ ପାଖରେ ଯଦି ବା ରହିଥିବ ଆପଣ ବି ତାର ମଜା ବି ନେଇପାରିବେନି। ସେଥିପାଇଁ ଯେଉଁ ଜିନିଷର ମଜା ଆପଣ ପାଖରେ ଆସିଲେ ମଧ୍ୟ ଆପଣ ନେଇପାରିବେନି, ସେଇ ଜିନିଷ ପାଇଁ ଆପଣ ଏତେ କାନ୍ଦା କଟା କରିକି ଏତେ ପରିଶ୍ରମ କରିକି ଏତେ ୟାକୁ ବ୍ଲେମ୍ ତାକୁ ବ୍ଲେମ୍ ୟା ସାଙ୍ଗେ ଝଗଡ଼ା ତା ସାଙ୍ଗେ ଝଗଡ଼ା କରିକି ଆପଣ ଯେଉଁ ଅଶାନ୍ତିରେ ରହୁଛନ୍ତି ସେମିତି ରୁହନ୍ତୁନି, ଆପଣ ଶାନ୍ତିରେ ରୁହନ୍ତୁ, ଯାହା ଆପଣଙ୍କ ପାଖରେ ଅଛି ସେଥିରେ ଶାନ୍ତି ରୁହନ୍ତୁ। ହଁ ସନ୍ତୋଷ ଯାହାକୁ କୁହାଯାଏ, ସନ୍ତୋଷ ହେଉଛି ପରମ ଧନ କୁହାଯାଏ ନା, ସେଥିରେ ସନ୍ତୋଷ ରୁହନ୍ତୁ, ଯାହା ଯାହା ଆପଣ ଆଚିଭ୍ କରୁଛନ୍ତି, ଯେତେ ଡିଗ୍ରୀ ଯେତେ ସାର୍ଟିଫିକେଟ୍ ଯେତେ ଆଚିଭମେଣ୍ଟ ଆଚିଭ୍ କରୁଛନ୍ତି, ଯେତେ ଲୋକମାନଙ୍କୁ ଆଚିଭ୍ କରିଛନ୍ତି, ଯେତେ ସାଙ୍ଗସାଥି ପରିବାର ବର୍ଗ ସମସ୍ତଙ୍କୁ ଆପଣ ଖୁସିରେ ଭଲ ପାଇବାରେ ଆଚିଭ୍ କରିଛନ୍ତି, ତାଙ୍କ ସହିତ ଖୁସିରେ ଦୀପଦ କଥା କୁହନ୍ତୁ, ହସନ୍ତୁ, ଖେଳନ୍ତୁ, ଯାହା ଯାହା ଅଛି ତାର ମଜା ନିଅନ୍ତୁ, ଏମିତି ଯଦି ଆପଣ ହେବେ କ'ଣ ହବ, ଆପଣ ଯଦି ଶାନ୍ତିରେ ରହିବେ ଶାନ୍ତିରେ ସବୁ ଦୁଃଖ ଅନ୍ତ ହୋଇଯାଏ, ଆଉ ଶାନ୍ତ ଚିତ୍ତ ମନୁଷ୍ୟଙ୍କ ବୁଦ୍ଧି ଶୀଘ୍ର ହିଁ ସ୍ଥିର ହୋଇଯାଏ। ଆପଣ ଯେଉଁ ବୁଦ୍ଧି ଅସ୍ଥିର ହେଉଛି ଏମିତି କଲେ ଆପଣଙ୍କ ବୁଦ୍ଧି ସ୍ଥିର ମଧ୍ୟ ହେଇଯିବ, ଆଉ ତା ସ୍ଥିର ହେଇଗଲେ ବୁଦ୍ଧି କ'ଣ ହବ, ପରମାତ୍ମାଙ୍କ ସହ ଯୋଡ଼ି ହୋଇ ରହିବେ ସବୁବେଳେ, ସବୁବେଳେ ଆପଣ ୱାନ୍ ଆଲାଇନମେଣ୍ଟ ହେଇକି ରହିବେ ଭଗବାନ ଶ୍ରୀକୃଷ୍ଣଙ୍କର ସହିତ, ବା ଯେଉଁ ଭଗବାନଙ୍କୁ ଆପଣ ପସନ୍ଦ ତାଙ୍କ ସହିତ, ସିଏ ଯାହା ମୁଁ ସେୟା, ଏମିତି ଭାବିକି ତାଙ୍କର ଅଲ୍ ଟୋଟାଲ୍ ପଜିଟିଭ୍ ହାପିନେସ୍, ମୋ ବି ସେଇ ପଜିଟିଭ୍ ହାପିନେସ୍, କାରଣ ମୁଁ ବି ଆତ୍ମା ନା, ଆତ୍ମାର ଯେଉଁ ଫିଚର ପରମାତ୍ମାଙ୍କ ସେଇ ଫିଚର, ଆତ୍ମା ବି ଖୁସିରୁ ଖୁସି, ପରମାତ୍ମା ବି ଖୁସିରୁ ଖୁସି, ଆତ୍ମା ବି ଶାନ୍ତିରୁ ଶାନ୍ତି, ପରମାତ୍ମା ବି ଶାନ୍ତିରୁ ଶାନ୍ତି, ସୋ ଏହିସବୁ ଶାନ୍ତି ଖୁସି ମଜା ଆନନ୍ଦରେ ଆପଣ ଏନି ଟାଇମ୍ ରହିପାରିବେ। ହଁ ସବୁବେଳେ ଶାନ୍ତ ରୁହନ୍ତୁ, ଯାହା ଅଛି ତାହାର ବେଶୀ ମଜା ନିଅନ୍ତୁ ହେଲା, କାରଣ ସେମାନେ ଚାଲିଗଲେ ଆପଣ ତାଙ୍କ ଗୋଡ଼ ଧରିଧରି ମୁଣ୍ଡିଆ ମାରିବେ, ଲାଷ୍ଟରେ କାନ୍ଦି କାନ୍ଦି ଗଡ଼ିବେ, କିନ୍ତୁ କିଛି ମଜା ଲାଗିବନି ଆପଣଙ୍କୁ ସେତେବେଳେ, ଆପଣ ସେତେବେଳେ ମାଇନସ୍ ମାଇନସ୍ ବର୍ତ୍ତମାନ ଅଛି, ସେମାନେ ଅଛନ୍ତି, ତାଙ୍କର ମଜା ନିଅନ୍ତୁ ହେଲା। ବହୁତ ବହୁତ ଧନ୍ୟବାଦ, ଜଗନ୍ନାଥ ଲାମ ଚ୍ୟାନେଲ୍ ଶୁଣିବା ପାଇଁ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।